ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ବ୍ଲକର ତତରା ପଞ୍ଚାୟତର ଡୁଡୁଗାଁ ଗ୍ରାମର ମା ହିଙ୍ଗୁଳାଙ୍କ ବାର୍ଷିକ ପୂଜା ଉତ୍ସବରେ ଯୋଗଦେବା ପରେ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ତରତରା ପଞ୍ଚାୟତର ତରତରା ଡୁଡୁଗାଁ ଘରକୁ ଘର ଯାଇ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଲୋକମାନଙ୍କ ନିକଟରେ କିଭଳି ପହଞ୍ଚି ପାରିଛି ଏବଂ ଲୋକମାନଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅଭିମନ୍ୟୁ ସେଠୀ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଦୁଇ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜିତେନ୍ଦ୍ର ସାମଲ, ବରିଷ୍ଠ ବିଜେଡି ନେତା ସୁବ୍ରତ ସାମଲ, ସଞ୍ଜିତ ପାତ୍ର, ଦେବବ୍ରତ ସାହୁ, ମନୋରଞ୍ଜନ ସାହୁଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଏକ ମୋଟରସାଇକେଲ ଶୋଭାଯାତ୍ରାରେ ତରତରା ପଞ୍ଚାୟତର ବିଭିନ୍ନ ଗ୍ରାମରେ ବୁଲିବା ସହିତ ଅଭିମନ୍ୟୁ ସେଠୀଙ୍କ ପ୍ରଚାରକୁ ଜୋରଦାର କରିବାର ଦେଖିବାକୁ ମିଳିଛି। ତାଙ୍କ ଆଶୀର୍ବାଦ ନେଇ ମୁଁ ଆଗେଇଛି ଏବଂ ଆମର ଏଇ ଗୁଡ଼ିଆ ଗ୍ରାମର ସବୁ ଜନସାଧାରଣ ଆମ ନବୀନ ସରକାରଙ୍କୁ ଭଲ ପାଆନ୍ତି, ସେମାନଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କ ସେ ଜନତାଙ୍କଠାରୁ ମୁଁ ବି ଆଶୀର୍ବାଦ ନେଇ ଆଜି ମୋର ପ୍ରଥମ ରାଲି ଆରମ୍ଭ କରୁଛି ଏବଂ ଯେତେ ଗୁଡ଼ାଏ ଜନହିତକାରୀ ଯୋଜନା ଅଛି ଆମ ମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ତାହା ଏଠି ପହଞ୍ଚିଛି ନାହିଁ ତାକୁ ତଦାରଖ କରି ଯଦି କିଛି ଲୋକଙ୍କ ତା ପହଞ୍ଚାଇବି ଏବଂ ଯାହା ଏଠି ଅଧିକା କାମ ରହିଯାଇଛି ତାହା ପୂର୍ଣ୍ଣ କରିବି ବୋଲି ମୁଁ ଆଶା କରୁଛି। ସର୍ବପ୍ରଥମେ ମୁଁ ଆମର ଆରାଧ୍ୟ ଦେବୀ ମା ହିଙ୍ଗୁଳାଙ୍କୁ ଦଣ୍ଡବତ କରି ଆଜିର ଏ ଯେଉଁ କାର୍ଯ୍ୟ ସଭାରେ ଆମ ଗହଣରେ ଆସି ପହଞ୍ଚନ୍ତି ଆମ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ଆମେ ଡୁଡୁଗାଁର ଯାହା ସବୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ବା ଯେଉଁ ସବୁ ସୁବିଧା ଆମେ ପ୍ରାୟ ଲୋକଙ୍କ ପାଖରେ ପହଞ୍ଚାଇଛୁ। ଏ ଲୋକ ଆମମାନଙ୍କର ବହୁତ ଭଲ ପାଇବା ଅଛି, ଆମ ସାଙ୍ଗରେ ସେମାନେ ସବୁବେଳେ ଅଛନ୍ତି, ଆମକୁ ବହୁତ ଭଲ ପାଇବା ସେ ଦେଇଛନ୍ତି, ସବୁ ସମୟରେ ଆମ ସାଙ୍ଗରେ ସେମାନେ ଅଛନ୍ତି ଆମକୁ। ତେଣୁ ମୋର ଆଜି ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋ ମାଆମାନଙ୍କୁ ଅନୁରୋଧ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଭେଟି ଦେଇଛନ୍ତି, ଆମର ଯେଉଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି, ସେମାନେ ତାଙ୍କୁ ଆଶୀର୍ବାଦ କରିବେ, ଏତିକି ମୋର ହେଉଛି ମା ସେମାନଙ୍କ ପାଖରେ ମୋର ମାଗିବି। ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଓଙ୍କ ରିପୋର୍ଟ ସର୍ବସାଧାରଣ।